ଦେଖାଇଲା ସୁଭଦ୍ରା। ସୁଭଦ୍ରା ଅର୍ଥରେ ବ୍ୟବସାୟ କଲେ ମହିଳା। ସୁଭଦ୍ରା ମହିଳାଙ୍କୁ ଦେଲା ନୂଆ ପରିଚୟ। ସ୍ୱାବଲମ୍ବୀ ହେଲେ, ପରିବାର ଚଳାଇବାରେ ହେଲେ ସହାୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଦେଓପଡ଼ା ଗାଁର ମନୋରମା ଜେନା ପ୍ରଥମେ ଗାଁରେ ଏକ ପାନ ଦୋକାନ କରିଥିଲେ। ହେଲେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପରେ ସେହି ଟଙ୍କା ବିନିଯୋଗ କରି ଏକ ବଡ଼ ବ୍ୟବସାୟ କରିଛନ୍ତି ମନୋରମା। ସୁଭଦ୍ରା ପଇସା ପାଇସାରିଲା ପରେ ମୋର ଛୋଟିଆ ଦୋକାନଟିଏ ଥିଲା, ପାନ ଦୋକାନଟିଏ କରୁଥିଲି, ଆଉ ବହୁତ ଆଶା ବି ଥିଲା ଯଦି ସୁଭଦ୍ରା ପଇସା ମିଳିଯାଏ ମୁଁ ଦୋକାନଟାକୁ ବଢ଼େଇବି। ମୁଁ ସେଇ ପଇସାରେ ଯେତିକି ଆବଶ୍ୟକ ସାମଗ୍ରୀ ଆଣିବା କଥା ମୁଁ ଆଣିଛି, ତାପରେ ବି ଆଶା ଅଛି ଯେ ପର୍ଯ୍ୟନ୍ତ ସୁଭଦ୍ରା ପଇସା ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 50,000 ଟଙ୍କା ମିଳିବା ପର୍ଯ୍ୟନ୍ତ, ଯେ କିସ୍ତିରେ ଆସିଲା ପରେ ବି ମୁଁ ସେ ପଇସାର କାର୍ଯ୍ୟରେ ଲଗେଇବି। ତ ମୁଁ କହିବି ମନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ବିଜେପି ସରକାର ପ୍ରତିଶ୍ରୁତିଙ୍କର ପଇସା ଆମେ ପାଇଲୁ, ତ ମୁଁ ବହୁତ ଖୁସି ଅଛି। ମୁଁ ବି ଚାହୁଁଛି ସବୁ ମହିଳାମାନେ ପାଇଛନ୍ତି, ସେ ମହିଳାମାନେ ବି କାମର ଲଗାନ୍ତୁ। ବିଜେପି ସରକାର ଆସିଲେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ 5,000 ଟଙ୍କା ସେ ମାନେ ଯେଉଁ ଆପଣଙ୍କର ଇଏ ସୁଭଦ୍ରା ଯୋଜନାରେ ଦେଲେ, ସେଥିରେ ଲୋକମାନେ ବହୁତ ଉପକୃତ, ବହୁତ ବି ଖୁସି। ଆଉ ଯେଉଁମାନେ ନେଇକି ତାଙ୍କର ଗୁଜୁରାଣ କରିକି ଛୋଟ ଦୋକାନ ହଉ ବା ଅନ୍ୟାନ୍ୟ ହଉ କେମିତି କିଛି ଗୋଟେ ବିଜନେସ୍ କରିକି ଚାଲିବ, ଚାଲିଛି ଆଉ। ଆଜି ମୋର କିଛି ନଥିଲା, ଆମେ ଦିନ ମଜୁରିଆ ଖଟି ଖାଇଲେ ଖଟି ଖାଉଛୁ, ଆଉ ଯେ ଆଜି 5,000 ଟଙ୍କାର ଦୋକାନଟେ କରିପାରିଛି, କାଲି ଦରକାର ପଡ଼ିଲେ ମୁଁ 10,000, 20,000, 25,000, 50,000 ଦୋକାନରେ କରିପାରିବି। ମନୋରମା ପୂର୍ବରୁ କେବଳ ପାନ ବିକ୍ରି କରୁଥିବା ବେଳେ ଏବେ ଦୋକାନରେ ତେଜରାତି ଜିନିଷ ବିକ୍ରି କରୁଛନ୍ତି। ମନୋରମା ଦୈନିକ 1,000ରୁ 2,000 ଟଙ୍କା ଲାଭ କରୁଛନ୍ତି। ମନୋରମାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ, ଚାଷ କାମ କରି ଯାହା ରୋଜଗାର କରନ୍ତି ତାଙ୍କ ଘର ଚଳେ। ହେଲେ ସୁଭଦ୍ରା ଟଙ୍କାରେ ଦୋକାନଟିଏ କରି ମନୋରମା ସ୍ୱାବଲମ୍ବୀ ହୋଇଥିବା ବେଳେ ଦୋକାନରୁ ଯାହା କିଛି ରୋଜଗାର ହେଉଛି ଘର ଚଳିବାରେ ସହାୟ ହେଉଛି। ଆଗକୁ ସୁଭଦ୍ରା କିସ୍ତି ଟଙ୍କା ମିଳିଲେ ବ୍ୟବସାୟରେ ଲଗାଇ ବଡ଼ ଦୋକାନଟିଏ କରିବାକୁ ଲକ୍ଷ୍ୟ ରଖିଛନ୍ତି ମନୋରମା। ଆପଣ ସିଏ ହେଉଛି ସେଇ ସୁଭଦ୍ରା ପଇସାରେ ଦୋକାନ କରିଛି, ଆମେ ଏଇ ଦୋକାନକୁ ସଉଦା ନେବା ପାଇଁ ଆସିଛୁ, ରେସନ୍ ନେବା ପାଇଁ। ହଁ, ଭଲ ସୁବିଧା ହେଉଛି ଆମକୁ, ପାଖର ଆମର ଏଇ ଯେଉଁ 1/2 କିଲୋମିଟର ବାଟ ଆମେ ଆସିକି ସଉଦା ପତ୍ର ନେବା ପାଇଁ, ରେସନ୍ ନେବା ପାଇଁ ଆମକୁ ବହୁତ ସୁବିଧା ହେଉଛି। ଆଉ ନୂଆ ସରକାର ଆସିକି ଆମକୁ ଯେଉଁ ସୁଭଦ୍ରା ପଇସା ଦେଲେ, ସବୁ ମାଆ ମାନେ ସବୁ ପଇସା ଉଠେଇକି ସମସ୍ତଙ୍କ ଯୋଜନାରେ ଲଗେଇଛନ୍ତି। ସୁଭଦ୍ରା ଯୋଜନାରେ ତ ପାଇକି ଆମେ ବହୁତ ଖୁସି, ମୁଁ ଗୋଟେ ଗାଈ କିଣିଛି। ଆଉ ପାନ ଦୋକାନଟେ ଅବଶ୍ୟ କରିଥିଲେ, ଆଉ ଆମେ କେତେବେଳେ କେମିତି ଆସିଛି ପାନ ଉଡ଼ୁଗା ଭଲ ମନ୍ଦା ହେଣ୍ଟେନ୍ ନେଇକି ଇଏ କରୁଥିଲୁ, ଆଉ ତାପରେ ଏଇ ସୁଭଦ୍ରା ଯୋଜନା ପଇସାଟା ଆସିଲା ଭିତରେ ସେ ଆସ୍ତେ ଆସ୍ତେ ଦୋକାନଟା ବଢ଼ିବା ପାଇଁ ଚାହିଁଲେ। ଆଉ ଆମେ କମସେ କମ 1/2 କିଲୋମିଟର କିଲୋ 1 କିଲୋମିଟର ବି ଯାଉଥିଲୁ ସଉଦା ପତ୍ର ଆଣିବା ପାଇଁ, ଆଉ ଏବେ ଯାହା କିଛି ପଇସା ପାଇଲା ପରେ ସେ ଭଲ ଯାହା ହଉ ଦୋକାନଟାକୁ ସେ ସଜାଡ଼ିକି ରଖିଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ଆମେ ବି ସ୍ୱାବଲମ୍ବୀ ହେଉଛୁ କିମ୍ବା ଉପକୃତ ଆମେ ହେଉଛୁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବିଜେପି ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା, ଆଉ ଏହାର ସଠିକ୍ ବିନିଯୋଗ ମନୋରମାଙ୍କ ଭଳି ଅନେକ ମହିଳା ସୃଷ୍ଟି କରିଛନ୍ତି ଉଦାହରଣ। ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।